ଯେଉଁ ବର୍ଦ୍ଦି ଖଣ୍ଡିକ ମୁଁ ଏବେ ପିନ୍ଧିଛି, ସେ ବର୍ଦ୍ଦି ଭିତରେ ମୋ ଆତ୍ମା ନାହିଁ, ମୋ ଡେଡ୍ ବଡି ଅଛି। ଖାଲି ମରି ମରିକି ମୁଁ ଜିଉଁଛି ଏଇ ଡିପାର୍ଟମେଣ୍ଟର। ତ ଆପଣ ଭଲସେ ଜାଣିଛନ୍ତି ଭାଇମାନେ ସମସ୍ତେ। ସୁମିତ୍ରା ବିଶ୍ୱାଳ, ମୁଁ ଅନୁଗୁଳ ଟ୍ରାଫିକରେ ଏବେ ପୋଷ୍ଟିଂ ହେଉଛି। ୟା ପୂର୍ବରୁ ଯେଉଁ ମୁଁ ଲିଖିତ ଆକାରରେ ଅଫିସରେ ଦେଇଥିଲି, ସେତେବେଳେ ମୁଁ ରିଜର୍ଭ ପୋଲିସ ଅଫିସ ଅଣ୍ଡରରେ କାମ କରୁଥିଲି। ଏବେ ଅନୁଗୁଳ ଟ୍ରାଫିକରେ ରହିକରି କାମ କରୁଛି। କ'ଣ ପାଇଁ ଆଜି ଆମରଣ ଅନଶନ? ଆପଣଙ୍କର କ'ଣ ଅଭିଯୋଗ? ଅଭିଯୋଗ ପରେ କ'ଣ ଶୁଣାଣି କିଛି ହୋଇନଥିଲା କି? ଆଜ୍ଞା, ମୁଁ ଯେଉଁ ଇଏ ଆର୍ I Gobinda Mahari sir ଆଉ ଶୁଭକାନ୍ତ ସାହୁ, ଫୋର୍ସ ରାଇଟର ଅଛି ଆମର, ଯେଉଁ ହାବିଲଦାର ପୁଅ ଅଛି, ତାଙ୍କ ବିରୋଧରେ ଅଭିଯୋଗ କରିଥିଲି। ତାପରେ ମୁଁ ଇସ୍ତଫା ପତ୍ର ମଧ୍ୟ ଏସ୍ ପି ସାର୍ଙ୍କୁ ଦେଇଥିଲି। ତାପରେ ଇସ୍ତଫା ପତ୍ର ଗ୍ରହଣ ବି କରିଲେନି। ପ୍ରତିଶ୍ରୁତି ଦିଆଗଲା କି ତାଙ୍କୁ ଆମର ଆଇସିସି କମିଟି ଆଉ ଆମର ଡିଏସ୍ପି ମ୍ୟାଡ଼ାମ୍, ଯୋଗେଶ୍ୱରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଇଏରେ ଇନଭେଷ୍ଟିଗେଟ୍ ସବୁ ଇନକ୍ୱାରି ହେବ ବୋଲି କହିଥିଲେ ସେ। କିନ୍ତୁ ଇନକ୍ୱାରି ହେଲା ପରେ ମଧ୍ୟ ବହୁତ ସାରା ପ୍ରମାଣ ତାଙ୍କ ବିରୋଧରେ ଆସିଛି। ବହୁତ ସାରା କହିଲେ କ'ଣ, ପୁରା 100% ବିରୋଧରେ ତାଙ୍କର ସବୁ ପ୍ରମାଣ ଆସିସାରିଛି। ସେ ଫୋର୍ସ ରାଇଟର ବି ନିଜେ ମାନି ସାରିଛି କି ମୁଁ ଯାହା ବି କରିଛି, ସୁମିତ୍ରା ବିଶ୍ୱାଳଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଯାହା ବି ହେଇଛି, ମୁଁ ସବୁ ଆର୍ I sir, Angul Gobinda Mahari ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କରିଛି ବୋଲି ଲିଖିତ ଆକାରରେ ଦେଇଛି, ବୟାନ ବି ଦେଇଛି, ଭିଡ଼ିଓ ବି ବନିଛି। ତାପରେ ମୁଁ ଯେତେବେଳେ ଅନୁଗୁଳ ଟ୍ରେଜେରୀରେ ପ୍ରେଜେଣ୍ଟ ଥାଇକି ମଧ୍ୟ ଆର୍ I ବାରମ୍ବାର ମୋତେ ସେଠି ଯାଇକି ବାରମ୍ବାର ଇଣ୍ଟେନ୍ସନାଲି ଭାବରେ ଚେକ୍ କରନ୍ତି। ଜିଲ୍ଲାରେ ଆଜ୍ଞା ବହୁତ ସାରା ଜାଗାରେ ଡ୍ୟୁଟି ଅଛନ୍ତି ଫୋର୍ସ, ଅନ୍ୟ କେଉଁଠିକି ଯିବେନି। କେବଳ ଇଣ୍ଟେନ୍ସନାଲି ଭାବରେ ସୁମିତ୍ରା ବିଶ୍ୱାଳ କେଉଁଠି ଅଛି ବୋଲି ସେ ଚେକ୍ କରିବା ପାଇଁ ଯାଆନ୍ତି। ଆଉ ସେଠି ପ୍ରେଜେଣ୍ଟ ଥିଲେ ବି ଡ୍ୟୁଟିରେ ମୁଁ ସେଇ ମାନେ ଅନୁଗୁଳ ଟ୍ରେଜେରୀ ଗାର୍ଡ଼ ରୁମ୍ ଭିତରୁ ମୁଁ ଡାଏରୀ ନେଇକିରି ଆସିବି, ଡ୍ୟୁଟି ରେଜିଷ୍ଟର ପ୍ରେଜେଣ୍ଟ କରିବି ତାଙ୍କ ସାମ୍ନାରେ। ତାପରେ ବି ସେ ମୋତେ ଡ୍ୟୁଟିରେ ଆବସେଣ୍ଟ ଅଛି ବୋଲି ଲେଖିବେ, ମୋତେ ଡରାଇବେ, ଧମକେଇବେ, ଏକ୍ସପ୍ଲାନେସନ୍ ମାଗିବେ। ମୁଁ ଯଦି ତାଙ୍କୁ କହିବି କି ସାର୍, ମୁଁ ପ୍ରେଜେଣ୍ଟ ଅଛି, ଆପଣ କେମିତି ଆବସେଣ୍ଟ ଦେଉଛନ୍ତି? ସିଏ କହିବେ କି ମୁଁ ଆର୍ I, ତୁମେ ଜାଣିନ ମୋତେ, ମୁଁ ଏବେ ଏସ୍ ପି ସାର୍ଙ୍କ ପାଖରେ ତୁମକୁ ଅର୍ଡ଼ରଲି ରୁମ୍ ପୁଟଅପ୍ କରିଦେବି, ତୁମକୁ ସସ୍ପେଣ୍ଡ କରିଦେବି, ଏମିତି ସେମିତି ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦିଅନ୍ତି। ଏଇଭଳିଆ ମୋତେ ରାଜସ୍ଥାନ ବି ଡ୍ୟୁଟି ପଠାଇଛନ୍ତି ବହୁତ ଥର। ସେତେବେଳେ ମୁଁ କହିବୁନି ଯେ ମୋତେ ଡ୍ୟୁଟି ଯିବାଟା ମନା ବୋଲି। ଆମେ ଯେହେତୁ ପୋଲିସରେ ଚାକିରି କରିଛୁ, ଶୃଙ୍ଖଳାର ସହିତ ସମାଜର ସମସ୍ତଙ୍କର ସେବା କରିବୁ, ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବୁ, ଏଇଟା ହେଉଛି ଆମ କାମ। ଏଇଠି ଯଦି ପାଖରେ କେଉଁଠି ହେଇଥାନ୍ତା, ଘଣ୍ଟେ 2 ଘଣ୍ଟା କି ଦିନରେ ହେଇଥାନ୍ତା, ଆମେ ଅନୁଗୁଳ ଜିଲ୍ଲାରେ ବି ଡ୍ୟୁଟି ନିଭଉଛୁ ଭଲସେ। କିନ୍ତୁ ମୁଁ କହିବା କଥା ହେଲା, ଆମେ ଯେତେବେଳେ ବାହାରକୁ ଯାଉଛୁ, 10 ଜଣ 15 ଜଣ ହଉ, ପୁଅ ପିଲାଙ୍କ ଭିତରେ ଗୋଟେ ଝିଅ ଯାଉଛି, ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି। କିନ୍ତୁ ସେ ମୁଁ କହିବା କଥା ହେଲା, ଆମର ଝିଅ ପିଲା ଆଉ ଗୋଟେ ମୋତେ ଦିଆଯାଉ। ଆଜ୍ଞା ହଁ, ଏଇସବୁ ଯେଉଁ ଘଟଣା ମୁଁ କହୁଛି, ଏଇ ବାବଦରେ ସବୁ ଆମର ଇନକ୍ୱାରି ହେଇଛି। ମୁଁ ଏଇ ବାବଦରେ ପିଟିସନ୍ ଲେଖିକି ଏସ୍ପିଙ୍କୁ ଦେଇଥିଲି। ଏଇ ଜିନିଷଟା ଆପଣଙ୍କୁ ଗୋଟେ ଏଥିପାଇଁ ଜଣାଉଛି ଯେ ଏଇ ଜିନିଷଟା ହେଇଥିଲା ଆଉ ଏଇ ଜିନିଷ ବାବଦରେ ଇନକ୍ୱାରି ବି ହେଉଛି। ତାପରେ କାର୍ଯ୍ୟରେ ଯୋଗ ଦେଇଥିଲେ, ପୁଣି କାହିଁକି ଆଜି ଅନଶନରେ ବସିଛନ୍ତି? କାର୍ଯ୍ୟରେ ଯୋଗ ଦେଇଥିଲି କାହିଁକି ନା ମୋତେ ସାର୍ ପ୍ରତିଶ୍ରୁତି ଦେଲେ କି ଇନକ୍ୱାରି କରାଯିବ, ଏତିକି ଭିତରେ ତମକୁ ନ୍ୟାୟ ମିଳିବ ବୋଲି ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଚାକିରିରେ ଜଏନ୍ କରିଛି। କିନ୍ତୁ ଏଇ ଚାକିରିରେ ମୋତେ ଯେତିକି କଷ୍ଟ ହେଇଛି ଆଜ୍ଞା, ଏଇ ଯେଉଁ ବର୍ଦ୍ଦି ଖଣ୍ଡିକ ମୁଁ ଏବେ ପିନ୍ଧିଛି, ସେ ବର୍ଦ୍ଦି ଭିତରେ ମୋ ଆତ୍ମା ନାହିଁ, ମୋ ଡେଡ୍ ବଡି ଅଛି। ଖାଲି ମରି ମରିକି ମୁଁ ଜିଉଁଛି ଏଇ ଡିପାର୍ଟମେଣ୍ଟର। ତ ଆପଣ ଭଲସେ ଜାଣିଛନ୍ତି ଭାଇମାନେ ସମସ୍ତେ। ଯେଉଁ ମୋତେ ଯେହେତୁ ଇସ୍ତଫାପତ୍ର ଗ୍ରହଣ କରାହେଇନି, ମୁଁ ଅଲରେଡ଼ି ଡ୍ୟୁଟିରେ ଥିଲି। ସେମାନେ ମୋର ଗ୍ରହଣ କରୁନାହାନ୍ତି ପା ଘଟଣା। ଚାହୁଁଛନ୍ତି କ'ଣ? ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ, ପ୍ରପର ଇନକ୍ୱାରି ହେଇକିରି ଦୋଷୀକୁ ଦଣ୍ଡ ମିଳୁ। ଆଉ ହେଇସାରିଛି, ତାପରେ ବି ସେମାନେ ତାକୁ କିଛି ବି ଇଏ କରୁନାହାନ୍ତି। ଆକ୍ସନ୍ ନିଆଯାଉନି। ହଁ, ଆକ୍ସନ୍ ନିଆଯାଉନି। ଯଦି ଗୋଟେ ସିପାହୀଟେ କମ୍ପ୍ଲେନ୍ କରୁଛି, ସିପାହୀ, ହାବିଲଦାର ଯାହା ବି କମ୍ପ୍ଲେନ୍ କରନ୍ତି ଉପରିସ୍ଥ ଅଧିକାରୀ ଜଣେ ଅଫିସରଙ୍କ ନାଁରେ, ତାହେଲେ ଆମକୁ କେବେ ଆଜ୍ଞା ନ୍ୟାୟ ମିଳିଛି ଆପଣ ଜାଣିଛନ୍ତି? ଏଇ ଜିନିଷ କେବେ ବି ହେବନି, ମୁଁ ଜାଣିସାରିଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆପଣଙ୍କର ଏମିତି ଜାରି ରହିଯିବ ଅନଶନ? ହଁ, ମୁଁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମରଣ ଅନଶନ କରିବି। ନ୍ୟାୟ ପାଇଲା ହଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ମୁଁ ବସିବି। ନ୍ୟାୟ ପାଇବି ନ ପାଇବି, ସେଇଟା ବିଭାଗ ଉପରେ ଡିପେଣ୍ଡ କରେ। ଆଉ ସେଇ ଯେଉଁ ଲୋକ ଆଜ୍ଞା, ଯାହା ନାଁରେ ଅଭିଯୋଗ ହୁଏ, ତାକୁ ପ୍ରଥମେ ସେଇ ଜାଗାରୁ କଢ଼ାଯାଏ କି ନାହିଁ? କିନ୍ତୁ ସେ ଲୋକକୁ ଏବେ ପର୍ଯ୍ୟନ୍ତ ସେଇ ଜାଗାରେ, ଯେଉଁ ଜାଗାରେ ଅଭିଯୋଗ ହେଇଥିଲା, ଯେଉଁ ଜାଗାରେ ସବୁ ଏଇସବୁ ଘଟଣା ଘଟିଥିଲା ମୋ ସହିତ, ସେ ଲୋକକୁ ଏପର୍ଯ୍ୟନ୍ତ ସେଇ ଜାଗାରେ ହିଁ ରଖିଛନ୍ତି ଆଜ୍ଞା। କ'ଣ ପାଇଁ? କାରଣ କ'ଣ? କିଛି ପ୍ରମାଣପତ୍ର ଲିଭେଇ ଦିଅନ୍ତୁ, ସେଇ ଉଦ୍ଦେଶ୍ୟରେ ତ ରଖିଛନ୍ତି। ତ ଆମର ଜିଲ୍ଲାର ମୁରବୀ ଯିଏ ଆମ ଏସ୍ ପି ସାର୍, ତାଙ୍କର କ'ଣ ସ୍ୱାର୍ଥ ଅଛି ଯେ ସେ ତାଙ୍କୁ ଏପର୍ଯ୍ୟନ୍ତ ସେଇ ଜାଗାରେ ପୋଷ୍ଟିଂରେ ମାନେ କାମ କରିବା ପାଇଁ ଦେଇଛନ୍ତି? ସେ ଚାହୁଁଛନ୍ତି କି ସେଇ ବିଭାଗରୁ ସବୁ ପ୍ରମାଣପତ୍ର ସେ ଲିଭନ୍ତୁ ବୋଲି? ତାଙ୍କର କିଛି ତ ଗୋଟେ ଉଦ୍ଦେଶ୍ୟ ଥିବ। ସାଧାରଣ ଲୋକକୁ ଆଜ୍ଞା କେବେ ନ୍ୟାୟ ମିଳୁନି। ଯଦି ଯଦି ଅଫିସରଟେ କମ୍ପ୍ଲେନ୍, ଛୋଟ କିଛି ଗୋଟେ ଭୁଲ କରିନଥିବ ସିପାହୀ, ସେ କମ୍ପ୍ଲେନ୍ କରିଦେଉଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦିଆହେଉଛି, ତା ନାଁରେ ପ୍ରୋସିଡ଼ିଂ କରିଦିଆହେଉଛି, ତାଙ୍କୁ ଦରମା ବନ୍ଦ କରିଦିଆହେଉଛି। ତାଙ୍କର କ'ଣ ଛୁଆ ପିଲା ନାହିଁ, ପରିବାର ନାହିଁ? ତାଙ୍କର କ'ଣ କୌଣସି ମାନ ସମ୍ମାନ ନାହିଁ, ଡିଗ୍ନିଟି ନାହିଁ? ତାଙ୍କର ସବୁ ମାନ ସମ୍ମାନ ସେମାନେ କ୍ଷୁଣ୍ଣ କରିବେ, କିନ୍ତୁ ଅଫିସରମାନଙ୍କ ପାଇଁ କ'ଣ ଅଲଗା ରୁଲ୍ କି? ବିଭାଗ ହେଉଛି ଗୋଟେ ପରିବାର, କିନ୍ତୁ ତାଙ୍କ ପାଇଁ ନିୟମ ଅଲଗା। ସିପାହୀ ହାବିଲଦାର ମାନଙ୍କ, ହୋମଗାର୍ଡ ମାନଙ୍କ ପାଇଁ ଗୋଟେ ଅଲଗା ନିୟମ, ସେ ଅଫିସର ମାନଙ୍କ ପାଇଁ ଏଇଟା ଗୋଟେ ମୁଁ ତ ଭାବୁଛି ଏମାନଙ୍କର ଗୋଟେ ଇଂରେଜ ଶାସନ। ସିପାହୀ ମାନଙ୍କ ପାଇଁ ଏମାନେ କ'ଣ ପାଇଁ ଏମିତି ଗୋଟେ ଅଲଗା ନିୟମ ବନାଉଛନ୍ତି? ସେ ତ ମୁଁ ଭାବୁଛି ସେମାନେ ଅଫିସର ମାନେ ଭାବୁଛନ୍ତି ଯେତେ ହୋମଗାର୍ଡ, ସିପାହୀ, ହାବିଲଦାର ସବୁ ସେମାନଙ୍କର ପୈତୃକ ଗୁଲାମ ସେମାନେ।